ବରହମପୁର ବାଲା ଏ ଯାଙ୍କର ଯୋଉ ଚଟଣି ସମ୍ବର ଏଇସବୁ ଜିନିଷ ଭଲ ଲାଗେ। ମୁଁ ତ ଏଇଠି 40 ବର୍ଷ ହେଲା ରହିଲିଣି, ଇଏ ଦୋକାନ ତ ହେଲାଣି ବୋଧେ ହଁ ସେଇ 40 ବର୍ଷ ପାଖାପାଖି ହେଲାଣି। ଏଠି କି ଆଇଟମ୍ ଟିକେ ଭଲ ହୁଏ, କ୍ୱାଲିଟି ବି ଅଛି। ତାପରେ ଇଏ ଦୋକାନର ଓନର ଯିଏ ସିଏ ତାଙ୍କର ଚିନ୍ତାଧାରା ଟିକେ ଅଲଗା, ଲୋକ କିନ୍ତୁ ଭଲ ଜିନିଷ ଖାଆନ୍ତି, ସେ ପଇସା ଉପରେ ତାଙ୍କର ଏତେ ଲୋଭ ନାହିଁ। ସେଥିପାଇଁ ଏଠି ଟିକେ ଲୋକ ଗ୍ୟାଦରିଂ ହୁଅନ୍ତି ସକାଳୁ ଟିଫିନ୍ ଖାଇବା ପାଇଁ। ବର ସୂର୍ଯ୍ୟନଗର ତ ମୁଁ ଆରାଉଣ୍ଡ ଏଠି ଖାଇଲିନି 20 ବର୍ଷ ଉପରେ ହବ, ଗୋଟିଏ ଦୋକାନ ଥିଲା ଯେତେବେଳେ, ତ ସେତେବେଳେ ଖାଉଛି ତା ଘୁଗୁନିଟା ମୋତେ ବହୁତ ଭଲ ଲାଗେ। ଗୋଟେ ପିସ୍ ପିଜା କେବଳ 5 ଟଙ୍କା ଅଛି, ବରା ଇଡ଼ଲି ପୁରୀ ଆଳୁଚପ ଏସବୁ 5 ଟଙ୍କା ଲାଗିଅଛି। ପ୍ଲେଟ ହବ ଯେତିକି ଖାଇପାରିଲେ, ହାଫ୍ ଖାଇଲେ 20, ଫୁଲ୍ ଖାଇଲେ 30-35, ତରକାରୀ 30-40 ବିକ୍ରି କରୁଛୁ। ସାମ୍ବାର ଚଟଣି ଘୁଗୁନି ଆଉ ରାଗ ଚଟଣି ଗୋଟେ ଚିଲି ରହୁଛି, କ'ଣ ଖାଇଲ ବାପା ତାକୁ ପଚାରିକି ରଖ। ଦିନରୁ ବାପା ମାଆଙ୍କୁ ହରେଇଛି, ତେଣୁ ମୋ ପିଲାମାନଙ୍କୁ ସବୁ ବାପା ବି ଲାଗିବା ମୋର ଗୋଟେ ଅଭ୍ୟାସ ହୁଏ। ମୋ ନାଁ ନାରାୟଣ ପାତ୍ର, ବର୍ତ୍ତମାନ ଆସିଲା ଗାଡ଼ି ଏବେ ଦୋକାନ ତ 86। ଆପଣ ସାର୍ କହୁଛନ୍ତି? ବଡ଼ ଭାଇ ଅଛନ୍ତି ସାଉଥ ଇଣ୍ଡିଆନ ଆଇଟମ୍, ଇଡ଼ଲି ଉପମା ଲୁଣ ଜିରା ଗୁଣ୍ଡ ଦେଲୁ ଆଗକୁ बहुत बढ़िया टेस्ट इसका है, पूरा मुंह में ही आते एकदम डिसॉल्व हो जाता है, खुल जाता है, बहुत अच्छा बना हुआ है। ମସଲା ତ ସରିଯାଇଛି, କାଲି ହେଇନି ମିଠା ଆଇଟମ୍ରେ ସେଇ ଗୋଟିଏ ମିଠା 5 ଟଙ୍କା ଲୋକପ୍ରିୟ। ହଁ ଏଇ ବାବୁ ଦୋକାନ ଷ୍ଟାର୍ଟିଂରେ ଅଛନ୍ତି ଗଙ୍ଗନଗର ଏରିଆରେ। ନମସ୍କାର।
ମୁଁ ତ ଏଇଠି 40 ବର୍ଷ ହେଲା ରହିଲିଣି, ଇଏ ଦୋକାନ ତ ହେଲାଣି ବୋଧେ ହଁ ସେଇ 40 ବର୍ଷ ପାଖାପାଖି ହେଲାଣି। ଆଉ ଏଠି ବି ଆଇଟମ୍ ଟିକେ ଭଲ ହୁଏ, ତା କ୍ୱାଲିଟି ବି ଅଛି। ତାପରେ ଇଏ ଦୋକାନର ଓନର ଯିଏ, ସିଏ ତାଙ୍କର ଚିନ୍ତାଧାରା ଟିକେ ଅଲଗା, ଲୋକ କିନ୍ତୁ ଭଲ ଜିନିଷ ଖାଆନ୍ତି, ସେ ପଇସା ଉପରେ ତାଙ୍କର ଏତେ ଲୋଭ ନାହିଁ, ସେଥିପାଇଁ ଏଠି ଟିକେ ଲୋକ ଗ୍ୟାଦରିଂ ହୁଅନ୍ତି ସକାଳୁ ଟିଫିନ୍ ଖାଇବା ପାଇଁ। କିନ୍ତୁ ବରହମପୁରୀବାଲା ଇଏ ଟିକେ ଆଙ୍କର ଯେଉଁ ଚଟଣୀ ସମ୍ବର ଏଇସବୁ ଜିନିଷ ଭଲ ଲାଗେ, କ୍ୱାଲିଟି ଭଲ। ଆପଣଙ୍କୁ କ'ଣଟା ବେଶୀ ଭଲ ଲାଗେ? ମୁଁ ତ ଏଠିକି ଆସିଲେ ପୁରୀ, ମୋର ପ୍ରିୟ ହେଉଛି ପୁରୀ ଉପମା ବରହମପୁର ସ୍ଥାୟୀ। ହଁ, ଦୁଇ ରସଗୋଲା, ଝିଲ୍ଲି ଛେନା, ଝିଲ୍ଲି ଛେନା, ତାଡ଼ିଆ, ପୋଡ଼, ଦହିବରା, ପୁରୀ ଚକୁଳି, ଆଳୁଚପ, ବଡ଼ା, ଇଡ଼ଲି, ଉପମା, ଚଟନି, ସମ୍ବର, ଡାହୁରି ଘୁଗୁନି, ବାଦାମ ବାଦାମ ନଡ଼ିଆ ଡାଲି ମିକ୍ସ, ଏଇଟା ଚିଲିଟା ହ୍ୟାଣ୍ଡମେଡ଼୍ ଚିଲି। ଏଇଟା ଇଡ଼ଲି, ତା ଦେହରେ ଉପମା ବି ରଖିଦେଲି, ବର ସୂର୍ଯ୍ୟନଗର। ତ ମୁଁ ଆରାଉଣ୍ଡ ଏଠି ଖାଇଲିନି 20 ବର୍ଷ ଉପରେ ହେବ, ଗୋଟିଏ ଦୋକାନ ଥିଲା ଯେତେବେଳେ, ତ ସେତେବେଳେ ଖାଉଛି ତା ଗୁଗୁନଟା ମୋତେ ବହୁତ ଭଲ ଲାଗେ, ଆସେ ବେଳେବେଳେ ଖାଏ ଏଠି ଆଉ, ଗୁଗୁନଟା ମୋତେ ବହୁତ ଭଲ ଲାଗେ, ଅଲ୍ଟିମେଟ୍ ଲାଗେ ତା ସାଙ୍ଗେ ସବୁ ଆଇଟମ୍ ଭଲ ଲାଗେ, ଅନ୍ୟମାନେ ଏଇଟା ଏଇ ପଟେ ଭଲ ଲାଗେ ଆଉ। ବଢ଼ିଆ। ଆପଣ ନାମ? ମୋ ନାଁ ସୁମନ ଦାସ। ମୁଁ ତ ଭୁବନେଶ୍ୱରକୁ 1984 ମସିହାରୁ ଆସିଗଲିଣି ଆଜ୍ଞା। ବିଭିନ୍ନ ପ୍ରକାର ଦରକାର, ବିଭିନ୍ନ ପ୍ରକାର ବ୍ୟବସାୟରେ ପ୍ରଥମ ପତନ ଭିତରେ ଯେ ବାବା ପଢ଼ିଲି ପଢ଼ିଲି ପରିବାର ମୋର ପ୍ରତିପୋଷଣ ହେଇପାରୁଛନ୍ତି, ତିରିଶ ବୋପା ଦେଖୁଛନ୍ତି ମୋର ଖାଇବା, ମୁଁ ଆଗ ଦେଖେ ଆଗ ଦେଖେ ମୋର କେମିତି କଷ୍ଟମର ସନ୍ତୋଷରେ ଖାଇକି ଯିବେ, କିଏ ପଇସା ଦଉ କିବା ନ ଦଉ ନାହିଁ। ଆଉ ମୁଁ ବି ଜଣେ ଯାହା କିଛି ଉପାର୍ଜନ କରୁଛି, ମୁଁ ଗୋଟେ ସନ୍ତୋଷ ଫାଉଣ୍ଡେସନ ନାମରେ ଗୋଟେ ସମାଜସେବୀ ସଂସ୍ଥା ଗଠନ କରିଛି, ଯାହା କିଛି ଉପାର୍ଜନ କରେ ମୁଁ ସେ ଦିଗରେ ଜଣେ ସମାଜସେବାରେ ମୋର ବିନିଯୋଗ କରେ। ମୋ ନାଁ ଅନ୍ତର୍ଜୀ ଦିଅ, ଆନ୍ନା ନାଁରେ ପରିଚିତ, ଆନ୍ନା ଟିଫିନ୍ ସେଟା ନାଁରେ ପରିଚିତ। ମୁଁ ତ କହିପାରିବିନି ଭଲ ମନ୍ଦ କଥା, ଯାହା ଆପଣ ମାନେ କଷ୍ଟମର ଠୁ ଶୁଣିପାରିବେ ମୋ ସେବାରେ କଣ ତ୍ରୁଟି ହଉଛି, ମୁଁ ସବୁବେଳେ ଚେଷ୍ଟା କରେ ଯଦି କିଏ କିଛି ଭୁଲ କରେ ତାକୁ ସୁଧାରିବା ପାଇଁ। ଆନ୍ନା ଇଡ଼ଲି ନାଁରେ ମୋର ପ୍ରଥମେ ପରିଚିତ ଆନ୍ନା ଇଡ଼ଲି ବୋଲି, ଯେହେତୁ ମୁଁ ଇଡ଼ଲିଟାକୁ ସମ୍ପୂର୍ଣ୍ଣ ବିରି ବାଟି ଆଣି ଫ୍ରଣ୍ଟ ଉପରେ ସବୁବେଳେ ତିଆରି କରି ବିକ୍ରି କରେ, ତେଣୁ ଇଡ଼ଲିଟା ହେଉଛି ସବୁଠୁ ପ୍ରିୟ ଜିନିଷ ଲୋକଙ୍କର। ଆନ୍ନା ଇଡ଼ଲି ବୋଲି ମଧ୍ୟ କିଛି ଲୋକ କହନ୍ତି। ଆଇଟମ୍ ସବୁ ପ୍ରାଇସ୍ କେତେ କେମିତି ରହିଛି? ପ୍ରାଇସ୍ ବାବା ଗୋଟେ ପିସ୍ ପିଛା କେବଳ 5 ଟଙ୍କା ଅଛି, ବରା ଇଡ଼ଲି ପୁରୀ ଆଳୁଚପ ଏସବୁ 5 ଟଙ୍କା ଲେଖା ଅଛି। ଆଉ ପ୍ଲେଟ୍ ନେଲେ
ରେଟ୍ ହବ ଯେତିକି ଖାଇପାରିଲେ ହାଫ୍ ଖାଇଲେ କରିବା, ଫୁଲ୍ ଖାଇଲେ ତିରିଶ ପାଞ୍ଚ ପିସ୍, ତରକାରୀ ସହ ତିରିଶ ଟଙ୍କା ବିକ୍ରି କରୁ। ସାମ୍ବାର ଚଟଣି ଘୁଗୁନି ଆଉ ରାଗ ଚଟଣି ଗୋଟେ ଚିଲି ରହୁଛି, ଯେହେତୁ ଇଡ଼ଲି ପୁରୀ ରହୁଛି, ତାକୁ ପଚାରିକିରି ମୁଁ ପଇସା ରଖେ। ସେ ଭୁଲ କରନ୍ତୁ ମୁଁ ସେଇଟା ଭାବେନି, ସେଇ ସାରା ମୋର ମନେ ରହେନି, ସବୁବେଳେ ସେଇଟା ଦୁର୍ବଳ ଗୋଟେ। କ'ଣ ଖାଇଲ ବାପା, ତାକୁ ପଚାରିକି ରଖେ। ପିଲାଟି ଦିନରୁ ବାପା ମାଆଙ୍କୁ ହରେଇଛି, ତେଣୁ ମୋ ପିଲାମାନଙ୍କୁ ସବୁ ବାପା ବି ଲାଗିବା, ମୋର ଗୋଟେ ଅଭ୍ୟାସ ହେଇଛି। ଯାହା ହଉ, ମୁଁ ଗୋଟେ ଖୁସି ଅନୁଭବ କରୁଛି, କିଛି ଲୋକ ବଞ୍ଚିବା ସହିତ ମୋ ସ୍ୱଜନ ସହିତ ଏମିତି ପରିବାର ଏଇ ଉପକୃତ ହେଉଛନ୍ତି। କିଛି ଘରେ ଅଛନ୍ତି ମୁକବଧିର ହ୍ୟାଣ୍ଡିକେପ୍, ଏମାନେ ସବୁ ମୋର ଘରେ ରହି କାମ କରି ଚଳନ୍ତି, ସେମାନେ ପରିବାର ପ୍ରତିପୋଷଣ ହୁଅନ୍ତି। ମାନେ ପରିବାର ଲେଡ଼ିଜ୍ ଚାରି ଜଣ ଛଅ ଜଣ ଲେଡ଼ିଜ୍ ବି ଅଛନ୍ତି ଘରେ, ଏସବୁ ସହଯୋଗ କରିବାରେ ମୋତେ ଏସବୁ ମୋତେ ସହଯୋଗ କରୁଛନ୍ତି।